ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏକ ଛବି ଦେଖି ମୁଁ ବଡ଼ ଭ୍ରମରେ ପଡ଼ିଯାଇଥିଲି। ଛବିଟି ଥିଲା ବିଜୟ ଉତ୍ଫୁଲ୍ଲିତ ହିଟଲରଙ୍କୁ କିପରି ଜନବୃନ୍ଦ ଅଭିନନ୍ଦନ ଜଣାଇ ବିଜୟ ଉତ୍ସବ ପାଳନ କରୁଛନ୍ତି। ସେ ସମୟରେ ଏ ଛବି ଦେଖି ବ୍ରିଟିଶ ଅଧିବାସୀମାନେ ବଡ଼ ନିରୁତ୍ସାହିତ ହୋଇପଡ଼ିଥିଲେ। କିନ୍ତୁ ବାସ୍ତବରେ ଯୁଦ୍ଧ ଶେଷରେ ଜର୍ମାନ ଦେଶ ପରାଜୟ ବରଣ କରିଥିଲା ଓ ହିଟଲର ଆତ୍ମହତ୍ୟା କରିଥିଲେ। ଯୁଦ୍ଧର ପ୍ରାରମ୍ଭ ପର୍ଯ୍ୟାୟରେ ମନେ ହେଉଥିଲା ହିଟଲର ଜୟଲାଭ କରିବାକୁ ଯାଉଛନ୍ତି, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଶେଷରେ ମିତ୍ର ଶକ୍ତି ଜୟ ହୋଇଥିଲା। ଏ ଯୁଦ୍ଧର ଶେଷ ଦୃଶ୍ୟ ଯଦି ବ୍ରିଟିଶ ଅଧିବାସୀମାନେ ପୂର୍ବରୁ ଦେଖିପାରିଥାନ୍ତେ, ତାହେଲେ ସେମାନେ କଦାପି ହିଟଲରଙ୍କ ବିଜୟ ଉଲ୍ଲାସର ଛବି ଦେଖି ବିଷଣ୍ଣ ହୋଇନଥାନ୍ତେ। ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଗିରଫ କରାଯାଇ ବିଚାର ପାଇଁ ନିଆଗଲା, ତାଙ୍କର ଶିଷ୍ୟମାନେ ଯୀଶୁଙ୍କୁ ବିଚାରିତ ହେବାର, ପ୍ରହାରିତ ହେବାର ଓ ପରିଶେଷରେ ସମସ୍ତଙ୍କ ଦ୍ୱାରା ପରିତ୍ୟକ୍ତ ହୋଇ କ୍ରୁଶାର୍ପିତ ହେବାର ଦେଖି ଭୟଭୀତ ହୋଇପଡ଼ିଥିଲେ। ସେମାନଙ୍କ ବୁଦ୍ଧି ଭ୍ରମ ହୋଇଥିଲା। ସେମାନେ ସିନା ଯୀଶୁଙ୍କୁ କ୍ରୁଶାର୍ପିତ ହେବା ଦେଖିଲେ, କିନ୍ତୁ ମସିହଙ୍କର ସମ୍ପୂର୍ଣ୍ଣ ଭୂମିକା ବିଷୟରେ ଅବଗତ ନଥିଲେ। ଏକ ବିଜୟୀ ରାଜା ରୂପେ ପ୍ରତିଷ୍ଠିତ ହେବା ପୂର୍ବରୁ ଅନେକଙ୍କର ମୁକ୍ତିର ମୂଲ୍ୟାର୍ଥେ ପ୍ରଥମେ ତାଙ୍କୁ ନିଜର ପ୍ରାଣଦାନ କରିବାକୁ ପଡ଼ିଥିଲା ଏବଂ ତାପରେ ନିଜର ପୁନରୁତ୍ଥାନ ଦ୍ୱାରା ମୃତ୍ୟୁର ଶକ୍ତିକୁ ସେ ସମୂଳେ ଲୋପ କରିଥିଲେ। ଦିନେ ସେ ଗୌରବ ମଣ୍ଡିତ ହୋଇ ମହାପରାକ୍ରମରେ ଏକ ଶ୍ୱେତବର୍ଣ୍ଣ ଅଶ୍ୱରେ ଆରୋହଣ କରି ପୁନର୍ବାର ଏହି ପୃଥିବୀ ପୃଷ୍ଠକୁ ଫେରିଆସିବେ। ଆଜି ଜଗତର ଅନେକ କିଛି ଦୃଶ୍ୟ ଆମକୁ ନିରୁତ୍ସାହିତ କରେ। ମନେ ହୁଏ ଯେପରି ମନ୍ଦତା ଓ ତାର ଉତ୍ପାଦକ ଶୈତାନ ସମଗ୍ର ଜଗତକୁ ନିୟନ୍ତ୍ରଣରେ ରଖିଛି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଊର୍ଦ୍ଧ୍ୱକୁ ଆମେ ଯଦି ବିଶ୍ୱାସର ଚକ୍ଷୁରେ ଦୃଷ୍ଟିପାତ କରିବା, ତାହେଲେ ଈଶ୍ୱରଙ୍କ ଯୋଜନାର ଶେଷ ଦୃଶ୍ୟ ଆମେ ଦେଖିପାରିବା ଏବଂ ନିରୁତ୍ସାହ ପରିବର୍ତ୍ତେ ତାହା ଆମକୁ ଆନନ୍ଦରେ ପୂର୍ଣ୍ଣ କରିବ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, "ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି, ଆଉ ଦେଖ, ଗୋଟିଏ ଶ୍ୱେତବର୍ଣ୍ଣ ଅଶ୍ୱ। ତାହାର ଆରୋହୀଙ୍କ ନାମ ବିଶ୍ୱସ୍ତ ଓ ସତ୍ୟ। ସେ ନ୍ୟାୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି।"